Hello friends, welcome back to my channel. ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ଆମେ ବ୍ରେଡ଼ରେ ମିଠା ତିଆରି କରିବା। ଏହା ଅଳ୍ପ ସମୟରେ ଏବଂ ଖୁବ୍ କମ୍ ସାମଗ୍ରୀରେ ତିଆରି ହୋଇଥାଏ। ଇନଷ୍ଟାଣ୍ଟ ମିଠା ଖାଇବାକୁ ଇଚ୍ଛା ହେଲେ ଆପଣ ଏହି ରେସିପିକୁ ତିଆରି କରିପାରିବେ। ଚାଲନ୍ତୁ ଏବେ ଖୁବ୍ ସହଜରେ ଏହି ମଲାଇ ବ୍ରେଡ଼ ରୋଲକୁ ତିଆରି କରିବା। ଏହାକୁ ତିଆରି କରିବା ଖୁବ୍ ସହଜ ଏବଂ 15 ମିନିଟରେ ଏହା ତିଆରି ମଧ୍ୟ ହୋଇଯିବ। ପ୍ରଥମେ କ୍ଷୀରକୁ ଭଲସେ ବଏଲ୍ କରିବା। ଏଥିରେ 4ରୁ 5 ଚାମଚ ଚିନି ଦେବା। ଏହାକୁ ଭଲସେ ମିକ୍ସ କରିନେବା। ଚିନିର ପରିମାଣକୁ ଇଚ୍ଛା ଅନୁସାରେ କମ୍ ବେଶୀ ମଧ୍ୟ କରିପାରିବେ। ମୁଁ ଏଠାରେ ହାଫ୍ ଲିଟର କ୍ଷୀର ନେଇଛି। ଗୋଟିଏ କପ୍ରେ ହାଫ୍ କପ୍ ରୁମ୍ ଟେମ୍ପରେଚରରେ ଥିବା କ୍ଷୀର ନେବା। ସେହି କ୍ଷୀରରେ 1 ସ୍ପୁନ୍ କଷ୍ଟର୍ଡ଼ ପାଉଡ଼ର ଏଡ଼୍ କରି ଭଲସେ ମିକ୍ସ କରିନେବା, ଯେପରି ସେଥିରେ କିଛି ଲମ୍ସ ବା ଦାନା ନ ରୁହେ। କ୍ଷୀର ଭଲସେ ଫୁଟି ଆସିଲେ ମିକ୍ସ କରି ରଖିଥିବା କଷ୍ଟର୍ଡ଼ ମିଲ୍କକୁ ଏଥିରେ ଏଡ଼୍ କରିବା। କ୍ଷୀରକୁ ଭଲସେ ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖି 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏହାକୁ ବାରମ୍ବାର ମିକ୍ସ କରିବା, ନହେଲେ ତଳେ ଲମ୍ସ ବା ଟେଳି ହୋଇଯିବ। ଆପଣ ଯଦି କଷ୍ଟର୍ଡ଼ ପାଉଡ଼ର ଦେବାକୁ ଚାହୁଁନାହାନ୍ତି, ଏହା ବଦଳରେ ଆପଣ ପାଉଡ଼ର ମିଲ୍କକୁ ମଧ୍ୟ ଏଡ଼୍ କରିପାରିବେ। ସେଥିରେ କିଛି ଇଲାଇଚି ଗୁଣ୍ଡ ମଧ୍ୟ ଦେବେ। ଏହିଭଳି ଭାବେ କ୍ଷୀର ଟିକେ ବହଳିଆ ହୋଇଗଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ରେଡ଼ି ହୋଇଗଲା କଷ୍ଟର୍ଡ଼ ମଲାଇ ମିଲ୍କ। ଚାଲନ୍ତୁ ଏବେ ନେକ୍ସଟ ପ୍ରୋସେସ୍କୁ ଯିବା, ମାନେ ଷ୍ଟଫିଂ ବା ପୁର ତିଆରି କରିବା। ଗ୍ୟାସ୍ରେ କରେଇ ବସାଇ ସେଥିରେ 1 ଚାମଚ ଘିଅ ଦେବା। ଘିଅ ବଦଳରେ ବଟର ମଧ୍ୟ ନେଇପାରିବେ। ଏବେ ଏଥିରେ 1 କପ୍ ମିଲ୍କ ଏଡ଼୍ କରିବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ଏଥିରେ 150 ଗ୍ରାମ ପାଉଡ଼ର ମିଲ୍କ ଏଡ଼୍ କରିବା। ଏହାକୁ ଭଲସେ ମିକ୍ସ କରିବା, ଯେପରି ଏଥିରେ ଟେଳି ବା ଦାନା ନ ରୁହେ। ଏବେ ଗ୍ୟାସ୍କୁ ଲୋ ଫ୍ଲେମ୍ରେ ରଖି ଏହାକୁ ଭଲସେ ମିକ୍ସ କରିବା। ଆପଣ ଚାହିଁଲେ ଏଥିରେ 2 ଚାମଚ ଚିନି ମଧ୍ୟ ଏଡ଼୍ କରିପାରିବେ। ଏହିଭଳି ଭାବେ ସାଇଡ଼୍ରୁ ମଧ୍ୟ ଭଲ ଭାବରେ ଛଡ଼ାଇ ଏହାକୁ ମିକ୍ସ କରିନେବେ। ଧୀରେ ଧୀରେ ଏହା ବହଳିଆ ହୋଇଯିବ ଏବଂ କରେଇରୁ ମଧ୍ୟ ଛାଡ଼ିବାକୁ ଲାଗିବ। ଏହିପରି ଭାବେ କରେଇ ସାଇଡ଼୍ରେ ଲାଗିଥିବା ମଲାଇ ଗୁଡ଼ିକ ଖୁସୁଣି ସାହାଯ୍ୟରେ ବାହାର କରିନେବେ। ଏବେ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଏଥିରେ ଡ୍ରାଇ ଫ୍ରୁଟ୍ସ ଏଡ଼୍ କରିପାରିବେ। ଏହିପରି ସ୍ମୁଥ୍ do ଭଳି ହୋଇଗଲା ପରେ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ବ୍ରେଡ଼ ଡେକୋରେଟ୍ କରିବା ପାଇଁ ଡ୍ରାଇ ଫ୍ରୁଟ୍ସ ଏବଂ ଚେରି ନେବା। ଡ୍ରାଇ ଫ୍ରୁଟ୍ସ ଏବଂ ଚେରି ଅପସନାଲ୍ ଅଛି। ବ୍ରେଡ଼ର ସାଇଡ଼୍ ବା ବ୍ରାଉନ୍ ପାର୍ଟକୁ ଏଇଭଳି ଭାବେ ଅଲଗା କରିଦେବା। ସବୁ ବ୍ରେଡ଼ର ଏଇଭଳି ଧଳା ପାର୍ଟ ହିଁ ନେବା। ଏହି ବ୍ରାଉନ୍ ପାର୍ଟକୁ ଫିଙ୍ଗିବେ ନାହିଁ, ଏଥିରୁ ବ୍ରେଡ଼ କ୍ରମ୍ ମଧ୍ୟ ତିଆରି କରିପାରିବେ। ଏହାପରେ ବ୍ରେଡ଼କୁ ବେଲଣା କାଠି ସାହାଯ୍ୟରେ ଏଇଭଳି ବେଲି ଫ୍ଲାଟ୍ ବା ଚେପ୍ଟା କରିନେବା। ସବୁ ବ୍ରେଡ଼କୁ ଏଇଭଳି ଭାବେ ଫ୍ଲାଟ୍ କରିନେବା। ହାତରେ ଘିଅ ଲଗାଇ ନେବା। ଏହାପରେ ଷ୍ଟଫିଂ ବା ପୁରରୁ ଅଳ୍ପ ଅଳ୍ପ ନେଇ ଏଇଭଳି ଭାବେ ଲମ୍ବା ଲମ୍ବା ରୋଲ୍ ଭଳି ତିଆରି କରିନେବା। ଏହିଭଳି ଭାବେ ସବୁ ଷ୍ଟଫିଂ ବା ପୁରକୁ ପ୍ରଥମେ ଏଇଭଳି ଭାବେ ରୋଲ୍ କରିନେବା। ଏହାପରେ ଫ୍ଲାଟେଡ଼ ବା ଚେପ୍ଟା କରି ରଖିଥିବା ବ୍ରେଡ଼ ସ୍ଲାଇସ୍କୁ ନେବା ଏବଂ ସେଥିରେ ଷ୍ଟଫିଂ ଦେବା। ଏହାପରେ ଧୀରେ ଧୀରେ ଏଇଭଳି ଭାବେ ରୋଲ୍ କରିବା। ବ୍ରେଡ଼କୁ ସିଲ୍ କରିବା ପାଇଁ ବ୍ରେଡ଼ର ଲାଷ୍ଟରେ ଏଇଭଳି ଭାବେ କ୍ଷୀର ଲଗାଇ ନେବା ଏବଂ ଏହାକୁ ଭଲସେ ରୋଲ୍ କରିନେବା। ଏହିଭଳି ସବୁ ରଖିଥିବା ବ୍ରେଡ଼କୁ ଷ୍ଟଫିଂ ଦେଇ ଭଲସେ ରୋଲ୍ କରିନେବା। ଏବେ ଏହି ରୋଲ୍ ଉପରେ ତିଆରି କରି ରଖିଥିବା କଷ୍ଟର୍ଡ଼ ମଲାଇ ମିଲ୍କକୁ ଦେଇଦେବା। ଏହି କଷ୍ଟର୍ଡ଼ ମଲାଇ ମିଲ୍କକୁ ଗରମ ଥିଲାବେଳେ ବ୍ରେଡ଼୍ ଉପରେ ଦେବେ ନାହିଁ, ଏହାକୁ ଥଣ୍ଡା କରିସାରିଲା ପରେ ଦେବେ। ଏବେ ଏଥିରେ ଡ୍ରାଏ ଫ୍ରୁଟ୍ସ ଏବଂ ଚେରି ଦ୍ୱାରା ଭଲ ଭାବରେ ସଜାଇ ନେବା। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ମଲାଇ ବ୍ରେଡ଼୍ ରୋଲ୍। ଏହି ଇନଷ୍ଟାଣ୍ଟ ମିଠାକୁ ଘରେ ନିଶ୍ଚିତ ତିଆରି କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ।